ଜୟନ୍ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବି। 2023 ଆଉ ମାତ୍ର 2 ମାସ ରହିଲା, ନଭେମ୍ବର ଡିସେମ୍ବର, ଏଇ 2 ମାସ ପରେ ଆପଣଙ୍କର 2024 ଆସିବ। ତ ଆପଣମାନେ ଏଇ 2023ରେ ଆପଣମାନେ କରିଲେ କ'ଣ? ଆପଣ ଯଦି ନିଜ କ୍ୱେଶ୍ଚିନ୍ ପଚାରିବେ ନା 2023ରେ ଆପଣମାନେ କରିଲେ କ'ଣ, ତାହେଲେ ଆପଣଙ୍କର ଆସିଯିବ, ଭାଇ ମୁଁ ଏନ୍ଜୟ କଲି, ସାଙ୍ଗସାଥିକୁ ସମୟ ଦେଲି, ତା ସହିତ ବୁଲାବୁଲି ବହୁତ ସାରା କଲି, ଇନଷ୍ଟାଗ୍ରାମ ଚଲେଇଲି, ୟୁଟ୍ୟୁବ୍ ଚଲେଇଲି, ଫେସବୁକ୍ ଚଲେଇଲି, ବହୁତ ସାରା ସୋସିଆଲ ମିଡ଼ିଆକୁ ୟୁଜ୍ କଲି, ଏବଂ ବହୁତ ସାରା ଦିନ ରାତି ଗେମିଂ ଖେଳିଲି, ମୋବାଇଲ୍ ଚଲେଇଲି, ବହୁତ ସାରା ଏନ୍ଜୟ କରିଛି। ଫାଇନାଲି କଲି ମୁଁ କ'ଣ? ଏସବୁ ହିଁ କଲି। ତ ଆପଣମାନଙ୍କ ପାଖରେ ପୁଣି ଥରେ ଆଉ କ'ଣ ଆସୁଛି? 2024 ବର୍ଷ ଆସୁଛି। ତ ଆପଣମାନେ ଭାବିଥିଲେ କ'ଣ 2023ରେ? ଆପଣମାନେ ଇଏ ଭାବିଥିବେ, ହଁ ମୁଁ ନିଶ୍ଚୟ ଜବ୍ କରିବି 2023ରେ, ଆପଣଙ୍କ ରିକ୍ୱାରମେଣ୍ଟ ଆସିବ, ଯାହା ବି ହଉ ଆପଣଙ୍କର ଡିଫେନ୍ସରେ, ସେ ଆପଣଙ୍କ SSCGD ଆସୁ, ସିଭିଲ କନେଷ୍ଟେବଲ ଆସୁ, ଫାୟାରମ୍ୟାନ୍ ଆସୁ, ଫରେଷ୍ଟ ଗାର୍ଡ ଆସୁ, ଫରେଷ୍ଟର ଆସୁ, ସବ୍ ଇନ୍ସପେକ୍ଟର ଏକ୍ଜାମ ଆସୁ, ଯାହା ବି ଆସୁ। ତ ଆପଣମାନେ କ'ଣ ଭାବିଥିଲେ ସେଇ ସମୟରେ? ହଁ ମୁଁ ଏଇ ଏକ୍ଜାମ ଆସିବ, ମୁଁ ନିଶ୍ଚୟ ଏଥିରେ ଆପଣ କ୍ରାକ୍ କରିବି, ମୁଁ ଜବ୍ କରିବି। ଏଇ ଡ୍ରିମ୍ ରଖି ଆପଣମାନେ 2023କୁ ଆପଣମାନେ ବହୁତ ଖୁସିର ସହିତ ଆପଣମାନେ ନୂତନ ବର୍ଷ ପାଳନ କରିଥିଲେ, ଯାହା ବି ହଉଛି। ତ ବର୍ତ୍ତମାନ ଆପଣମାନେ କଲେ କ'ଣ 2023ରେ? ତ ବହୁତ ସାରା ଏନ୍ଜୟ କଲେ। ତ ଏଥିରେ ଆପଣଙ୍କୁ ମିଳିଲା କ'ଣ? କିଛି ବି ନାହିଁ। ତ ଆପଣମାନଙ୍କ ପାଖରେ ଆଉ ସମୟ ରହିଛି? ତ ସମୟ ବି ନାହିଁ। ତ ପୁଣି ଥରେ ଆପଣଙ୍କର କ'ଣ ଆସିଗଲା? 2024 ଆସିଗଲା, ସମୟ ତ କାହାକୁ ଅପେକ୍ଷା କରୁନି, ବର୍ଷକୁ ବର୍ଷ ଆପଣଙ୍କର ହେଇ ହେଇଯାଉଛି। ତ ଏଥିରେ ଆପଣଙ୍କୁ ମିଳୁଛି କ'ଣ? କିଛି ବି ନାହିଁ। ଏବଂ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ଆପଣମାନେ ଫୁଲଫିଲ୍ କରୁଛନ୍ତି କି କରୁନାହାନ୍ତି? ତ ଏଥିରେ ଆମକୁ ମିଳୁଛି କ'ଣ? ଫାଇନାଲି କିଛି ନାହିଁ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ 2023ରେ ଯେଉଁ ଯେଉଁ ଭୁଲ କଲେ ନା, 2024ରେ ଆଉ ସେ ସବୁ ଭୁଲ କରିବେ ନାହିଁ, ଏବଂ 2024 ଗୋଟେ ଚ୍ୟାଲେଞ୍ଜିଂ କରିବେ କି ହଁ ମୁଁ 2024ରେ ମୁଁ ନିଶ୍ଚୟ ଜବ୍ କରିବି, ଯେକୌଣସି ଜବ୍ରେ ମୁଁ ନିଶ୍ଚୟ ଜଏନ୍ କରିବି, ମୋତେ ଜବ୍ ହେବା ଦରକାର। ଏବଂ ସେଇ ଦିନଠାରୁ ବା ଆଜି ଦିନଠାରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, 2024ରେ ମୁଁ ନିଶ୍ଚୟ ଜବ୍ କରିବି। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ, ଟାଇମ୍ ଟେବୁଲ୍ ସେଟ୍ କରନ୍ତୁ, ପ୍ରତ୍ୟେକ ଦିନ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ଟେବୁଲ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରୁନାହାନ୍ତି ନା, ଆପଣମାନେ ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଜମା ଶୁଅନ୍ତୁ ନାହିଁ, ଆପଣମାନେ ପ୍ରିପାରେସନ୍ କରନ୍ତୁ, ଏବଂ ପ୍ରତ୍ୟେକ ଦିନ ଆପଣମାନେ ଜିତିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ଜିତ୍ ହେବା ଦରକାର। ପ୍ରତ୍ୟେକ ଦିନ ଆପଣମାନେ ରାତିରେ ଶୋଇଲା ବେଳେ ଭାବିବେ କି ହଁ ମୁଁ ଆଜି ନିଶ୍ଚୟ ଜିତିଛି, ଏବଂ ଯାହା ବି ମୋର ପ୍ରିପାରେସନ୍ର ଟାଇମ୍ ଟେବୁଲ୍ ଥିଲା ତାକୁ ମୁଁ ଫୁଲଫିଲ୍ କରିଛି, ଏବଂ ବର୍ତ୍ତମାନ ଆଜି ଶୋଇବାକୁ ଯାଉଛି। ଯଦି ଆପଣମାନେ ପ୍ରତ୍ୟେକ ଦିନ ଜିତିବେ ନା, ତାହେଲେ ଆପଣମାନେ ନିଶ୍ଚୟ ଜିତିବାର ଆପଣଙ୍କର ଗୋଟିଏ ମାନେ ଅଭ୍ୟାସ ହେଇଯିବ, ଏବଂ ଆପଣମାନେ ଫାଇନାଲି ଯେଉଁ ଜବ୍ ବାହାରିବ, ଯେଉଁ ରିକ୍ରୁଟମେଣ୍ଟ ବାହାରିବ, ଯେଉଁ ଭେକେନ୍ସି ବାହାରିବ, ଗୋଟିଏ ପୋଷ୍ଟ ଆସିଲେ ମଧ୍ୟ ସେ ପୋଷ୍ଟ ଆପଣମାନେ ନିଶ୍ଚୟ ପାଇପାରିବେ। ତ ସେଇ ଜିତ୍ ଆପଣଙ୍କ ମନରେ ରହିବା ଦରକାର, ଏବଂ ସେଇ ଜିତିବା ଆଶା ନେଇ ଆପଣମାନେ ପ୍ରିପାରେସନ୍କୁ ଆଗକୁ ନେବା ନିଶ୍ଚୟ ଦରକାର। ଯଦି ଆପଣମାନେ ପ୍ରିପାରେସନ୍ କରିବେ, ତାହେଲେ ଆପଣମାନେ ନିଶ୍ଚୟ ଜିତିପାରିବେ। ତ ଏଥିରେ ଆପଣଙ୍କର ମୋର କହିବାର କଥା ହେଲା, ଆପଣମାନେ ହାର୍ଡ଼ୱାର୍କ କରନ୍ତୁ, ଇଜିଲି ଆପଣମାନେ ୱିନ୍ କରନ୍ତୁ, ଏବଂ ସମୟକୁ ନଷ୍ଟ କରନ୍ତୁ ନାହିଁ।